ପେସାରେ ସେ ଜଣେ ଇଞ୍ଜିନିୟର। ମୁମ୍ବାଇ ଉରନରେ ସେ ଥିଲେ ସିନିୟର ମେକାନିକାଲ ଇଞ୍ଜିନିୟର। ପାଞ୍ଚ ବର୍ଷ କାଳ ଚାକିରି କରିବା ଭିତରେ ସେ ସହରରେ ପକ୍ଷୀକୁ ରଖି ଲାଳନ ପାଳନ କରୁଥିଲେ। କିଛିଦିନ ଶାରୀରିକ ଅସୁସ୍ଥତା ଯୋଗୁଁ ଘରକୁ ଫେରିଲେ ଗିରିଜା। ଗାଁରେ କ'ଣ କରିବେ ବୋଲି ଭାବି ନିଜ ମନରେ ପକ୍ଷୀ ପ୍ରତି ଥିବା ସହଜାତ ପ୍ରବୃତ୍ତିକୁ ମନେ ପକାଇଲେ ଗିରିଜା। ଶୁଆ ସାରି ଭଳି ବନ୍ୟ ପକ୍ଷୀଙ୍କର ପାଳନରେ ଆଇନଗତ ବାଧକ ଯୋଗୁଁ ମନୋନିବେଶ କଲେ ବିଦେଶୀ ପକ୍ଷୀମାନଙ୍କ ଉପରେ। 2016 ମସିହା ଜାନୁଆରୀ ମାସରେ 60,000 ଟଙ୍କା ବ୍ୟୟରେ ତିନିହଳ ବିଦେଶୀ ପକ୍ଷୀ ନେଇ ଆସିଲେ ନିଜ ଘରକୁ। ନିଜ ଛାତ ଉପରେ କଲେ ଏକ ପକ୍ଷୀ ବିହାର। 400 ବର୍ଗଫୁଟ ବିଶିଷ୍ଟ ଛାତରେ ତାରଜାଲି ଲଗାଇ ପକ୍ଷୀ ସହ ଦିନରାତି ଯୋଡ଼ି ହୋଇଗଲେ। ପକ୍ଷୀଙ୍କର ଭଲ ଯତ୍ନ ନେବା ସହ ଆରମ୍ଭ କରିଥିଲେ ବ୍ରିଡିଂ, ଯେଉଁଥିପାଇଁ ତିନି ପ୍ରଜାତିର ଆଜି ତାଙ୍କ ପକ୍ଷୀ ବିହାରରେ 41 ପ୍ରକାରର ପ୍ରଜାତିର ପକ୍ଷୀ ଅଛନ୍ତି। ଏବେ ତାଙ୍କ ପକ୍ଷୀ ବିହାର ହୋଇଛି ଏକ ବ୍ୟବସାୟିକ ଫାର୍ମ, ଯେଉଁଠାରେ ବିଭିନ୍ନ ପ୍ରକାରର ପକ୍ଷୀମାନେ ରୁହନ୍ତି। ଏପଟେ ଗିରିଜା କହିଛନ୍ତି ସେ ଗ୍ରାହକମାନଙ୍କୁ ପକ୍ଷୀ ଯୋଗାଇ ପାରୁନାହାନ୍ତି। 60,000 ଟଙ୍କାରେ ଆରମ୍ଭ କରି ଆଜି 40,00,000 ଟଙ୍କାରେ ତାଙ୍କ ଫାର୍ମ ପହଞ୍ଚିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଥିପାଇଁ ତାଙ୍କୁ ଋଣ ପ୍ରଦାନ କରିଛି। ବାହାର ରାଜ୍ୟରେ ପକ୍ଷୀ ବ୍ୟବସାୟକୁ ସହାୟତା ଦିଆଯାଉଥିବା ବେଳେ ଓଡ଼ିଶାରେ ଏଥିପାଇଁ କିଛି ନାହିଁ। ପକ୍ଷୀ ପାଳନ ଯେ ସ୍ୱାବଲମ୍ବୀ ହେବାର ବଡ଼ ବ୍ୟବସାୟ ହୋଇପାରିବ, ସେ ଏଥିପାଇଁ ବେକାର ଯୁବକମାନଙ୍କୁ ପ୍ରବଦାଉଛନ୍ତି। ଯୁବକ ଯୁବତୀମାନେ ଏଭଳି ପକ୍ଷୀ ପାଳନ କରିବା ପାଇଁ ଆଗକୁ ଆଗେଇ ଆସିବା ପାଇଁ ଇଞ୍ଜିନିୟର ଗିରିଜା ପ୍ରସାଦ ଆହ୍ୱାନ ଦେଇଛନ୍ତି। ମୋ ନାଁ ଗିରିଜା ପ୍ରସାଦ ମିଶ୍ର, ଘର ମାର୍ଥାପୁର। ମୁଁ 2015 ମୋର ମେକାନିକାଲ ଜବ୍ ଛାଡ଼ି ଏଇ ବ୍ରିଡ଼ିଂ ଫାର୍ମ କରିଥିଲି। ଷ୍ଟାର୍ଟିଂରେ ମୁଁ 3 ପେୟାର ଚଢ଼େଇ ନେଇକି ଏଇ ଫାର୍ମ ଷ୍ଟାର୍ଟ କରିଥିଲି, ଯାହାକି ବର୍ତ୍ତମାନ 41 ପେୟାରରେ ମୁଁ ଚଢ଼େଇରେ ବର୍ତ୍ତମାନ ବ୍ରିଡ଼ିଂ କରୁଛି, ଯେଉଁଥିରେ କି ମୁଁ ଛୋଟ ପାଇନାପଲ୍ କନିଠୁ ଆରମ୍ଭ କରିକି ମାକା ପର୍ଯ୍ୟନ୍ତ ବ୍ରିଡ଼ିଂ କରାଉଛି। ଆଉ ଏଇଟା ମୋର ଆଗରୁ ସଉକ ଥିଲା, ଏବଂ ବର୍ତ୍ତମାନ ଯେଉଁଟାକି ମୁଁ ବର୍ତ୍ତମାନ ସଉକ ତ ସଉକ, ତା ସହିତ ମୁଁ ନିଜେ ଏଇଟା ବି ଗୋଟେ ବିଜନେସ୍ ବି କରୁଛି, ଯାହାକି ମୁଁ ଏଇ ଚଢ଼େଇକି ବର୍ତ୍ତମାନ ଓଡ଼ିଶା ପୁରୀଠୁ ଆରମ୍ଭ କରିକି ବାଲେଶ୍ୱର, ଭଦ୍ରକ, କେଉଁଝର, ଭୁବନେଶ୍ୱର, କଟକ ଏଇ ଜାଗାରେ ମୁଁ ସପ୍ଲାଏ କରୁଛି। ତା ସହିତ ମୁଁ କାଲକାଟା, ବେଙ୍ଗଲୋର ବି ସପ୍ଲାଏ କରୁଛି, ମୋ ଚଢ଼େଇ ଛୁଆଙ୍କୁ ସପ୍ଲାଏ କରୁଛି। ଆଉ ଏହାଦ୍ୱାରା ମୁଁ ଚାହୁଁଛି ବି କିଛି ଯୁବମାନଙ୍କୁ ଏଇ ଆଖପାଖ, ଯେମିତି ଢେଙ୍କାନାଳ ହେଲା, କେଉଁଝର ହେଲା, ଭଦ୍ରକ, ଏମାନଙ୍କୁ କିଛି ଯୁବମାନଙ୍କୁ କହୁଛି ଯେଉଁମାନେ କି ଏଇ ଫାର୍ମ ସେଇଭଳିଆ ଛୋଟ ଛୋଟ ଫାର୍ମ କରିପାରିବେ, ଯେଉଁମାନଙ୍କୁ ଚଢ଼େଇ ମୁଁ ନିଜେ ଆଣିକି ମୁଁ ବି ସପ୍ଲାଏ କରିବି, ଏବଂ ଡାଇରେକ୍ଟ ସେମାନେ ସପ୍ଲାଏ କରିବେ। ଆଉ ଏଥିମାନଙ୍କୁ କିଛି ଚାଷୀ, ଆଖପାଖ ଚାଷୀମାନଙ୍କୁ ଯେଉଁମାନେ ଏଇ ଚଢ଼େଇ ଖାଉଛନ୍ତି, ଦାନା ଖାଉଛନ୍ତି, ଯେଉଁଟାକି ଆମେ ବାହାରୁ ଆଣୁଥିଲୁ, ଏବଂ ଚାଷୀମାନଙ୍କୁ ପ୍ରୋତ୍ସାହନ କରୁଛି ଯେ ସେମାନେ ଏଇ ଯେଉଁ କରିବେ, କରିବା ପାଇଁ ଯେମିତି ହେଲା ସନ୍ଫ୍ଲାୱାର ଗୋଟେ ହେଲା, ସାଫ୍ଲାୱାର ହେଲା, କୁସୁମ ଦାନା ହେଲା, ଏବଂ ବିନିଯୋଗ କଲା ମାନେ କରିକି ଯେଉଁଟାକି ଆମେ ଅନଲାଇନ୍ ବିଜନେସ୍ ଆମେ ଚାହୁଁଛୁ କରିବା ପାଇଁ, ପ୍ୟାକିଂ କରିକି ବିକିବାକୁ ଚାହୁଁଛୁ, ଯେଉଁଟାକି ଚାଷୀମାନେ ଉପକୃତ ହେବେ। ଯେତିକି ଏଠି ବିକୁଛନ୍ତି ତାଠୁ ଡବଲ ଗୁଣରେ ସେମାନେ ବିକିପାରିବେ, ଏବଂ ଚାଷୀ ବି ଏଥିରେ ଉପକୃତ ହେବେ। ଆଉ ମୁଁ ସ୍ପେଶାଲ ଥ୍ୟାଙ୍କ ଦେଉଛି PNB ଭୁବନ ବ୍ରାଞ୍ଚ ମ୍ୟାନେଜରଙ୍କୁ, ଯିଏକି ମୋତେ ଏଇ ବର୍ଷ ମୁଦ୍ରା ଲୁଣ ଏକାରେ 10,00,000 ଟଙ୍କା ଦେଇଥିଲେ, ଯାହାଦ୍ୱାରା କି ମୁଁ ଏଇ ଉପର ଯେଉଁ ସେଟଅପ୍ଟି ଆପଣ ଦେଖୁଛନ୍ତି, ଏ ସେଟଅପ୍ଟି ମୁଁ ନୂଆ ସେଟଅପ୍ଟି କରିଛି। ଆଉ ମୁଁ ଚାହୁଁଛି ବି ଆଉ ଯଦି କିଛି ପ୍ରୋତ୍ସାହନ ମିଳେ, କାରଣ ଇଏ ତ ବହୁତ ଛୋଟ ଜିନିଷ, 10,00,000 ପାଇଁ ମାନେ ବହୁତ ଛୋଟ ହେଇଥିଲେ, 2-3 ହଳ ଚଢ଼େଇରେ ଆସୁଛି। ଚାହିଁବା ଯଦି ଆଉ ଯଦି କିଛି ମୋତେ ମିଳିଥାନ୍ତା, ଯାହା ମାନେ ସରକାର ତରଫରୁ କିଛି ମିଳିବ, ତାହେଲେ ମୁଁ ମାକାଓ, ଯେଉଁଟାକି ବହୁତ ରେୟାର ଚଢ଼େଇ, ଯେଉଁଟାକି ବହୁତ ବ୍ରିଡ଼ିଂ କମ୍, ଆମ ଓଡ଼ିଶା ବାହାରୁ ଆମେ ଆଣୁଛୁ ଯେଉଁ ଚଢ଼େଇବାକୁ, କୋଟି କୋଟି ଟଙ୍କା ଦେଇକି ଚଢ଼େଇ ଆସୁଛି, ବାହାରୁ ଓଡ଼ିଶାରୁ ଆସୁଛି। ଆମେ ଚାହୁଁଛେ ଆଉ ଅଧିକ ଏଇ ଫାର୍ମଟି ମାର୍ଥାପୁର ଗାଁ, ଛୋଟିଆ ଗାଁରେ, ଯାହାର ମାନେ ଏଠିର ଆଟମସ୍ଫିୟର ବହୁତ ବଢ଼ିଆ ଅଛି ଏ ଚଢ଼େଇମାନଙ୍କ ବ୍ରିଡ଼ିଂ ପାଇଁ, ଚାହିଁବି ଯେ ମୁଁ ଆଉ ଗୋଟେ ବଡ଼ ଫାର୍ମଟେ କରିବା ପାଇଁ ଚାହୁଁଛି, ଏ ଯାହାଦ୍ୱାରା କି ମୁଁ ଓଡ଼ିଶାରୁ ବାହାରକୁ ପଠାଇବାକୁ ଚାହୁଁଛି ଚଢ଼େଇ। ପକ୍ଷୀମାନଙ୍କୁ ଏମିତିରେ ବି ଭଲ ପାଏ, ଯେହେତୁ ଆମେ ମୋ ସ୍ୱାମୀ ଯେତେବେଳେ ଚାକିରି କରିଥିଲେ ମୁମ୍ବାଇରେ ଥିଲୁ, ତାପରେ ଆମେ 2015 ଏଠିକି ଆସିକି ସେ ପକ୍ଷୀ ବିଜନେସ୍ ଷ୍ଟାର୍ଟ କଲେ, ଆଉ ମୋତେ ଶୁଣିକି ବହୁତ ଖୁସି ଲାଗିଲା। ତେଣୁ ସେଥିପାଇଁ ମୁଁ ତାଙ୍କୁ ବହୁତ ସହଯୋଗ କରେ, ମୁଁ ତାଙ୍କୁ ଉତ୍ସାହ କରେ ହଁ କର ବୋଲି, ଆଉ ମୁଁ ତାଙ୍କୁ ସାଥ ବି ଦିଏ, ଯେ ସବୁ କାମରେ ତାଙ୍କୁ ସାଥ ବି ଦିଏ। ତେବେ ଯାହା ନ ହୋଇପାରୁଛି ନନ୍ଦନକାନନରେ, ତାହା ହୋଇପାରିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ଗ୍ରାମରେ। ପକ୍ଷୀ ବିହାର ପାଇଁ ସେ କେବଳ ପକ୍ଷୀ କିଣି ରଖିନାହାନ୍ତି, ବରଂ ବ୍ରିଡ଼ିଂ କରି ନୂଆ ରଙ୍ଗର ପକ୍ଷୀ ସୃଷ୍ଟି କରୁଛନ୍ତି ଗିରିଜା। ତେବେ ଭବିଷ୍ୟତରେ ବିଲୁପ୍ତ ପ୍ରାୟ ପକ୍ଷୀମାନଙ୍କର ଏକ ସଂଗ୍ରହାଳୟ ସ୍ଥାପନ କରିବାକୁ ତାଙ୍କର ଇଚ୍ଛା ରହିଛି ବୋଲି ସେ ପ୍ରକାଶ କରିଛନ୍ତି।
ତ ଯେଉଁ କହୁଛନ୍ତି ମୁଁ ତ ଜାଣିବାର ନାହିଁ, ବ୍ୟବସାୟ ତ ନୁହେଁ କିଛି, ସେ ଯେଉଁ ମାନେ ଯେଉଁ ଭଲ ଦରମାରେ ଚାକିରି କରିଥିଲା କିନ୍ତୁ ଏବେ ତା'ର କ'ଣ ଏତେ ପକ୍ଷୀମାନଙ୍କ ପ୍ରତି ହେଉ କି ପ୍ରକୃତି ପ୍ରତି ତା'ର ଯେଉଁ ପ୍ରେମ ଭଲ ପାଇବାଟା ହେଲା, ସେ ତାକୁ ଛାଡ଼ିକି ଆସିକରି ଏଠି ଆମ ଗାଁରେ ଏଭଳିଆ ଗୋଟେ କରିଛି, ଯେଉଁ ମୁଁ ଦେଖୁଥିଲି ବୁଲିକି ଏବେ, ଏବଂ ସେ ଏଇଠି ବି ନିଜେ ବ୍ରିଡ୍ କରିପାରୁଛି ଏବଂ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିପାରିଛି ଯେ ମାନେ ପଇସାଟା ବଡ଼ ଜିନିଷ ନୁହେଁ, ଏ ଯେଉଁ ଆଜି ବର୍ତ୍ତମାନ ଯେଉଁ ଆମର ପ୍ରାକୃତିକ ସନ୍ତୁଳନ କ୍ଷୟ ହୋଇ ଚାଲିଛି ତାକୁ ସେ ବଜାୟ ରଖିବାକୁ ଚେଷ୍ଟା କରୁଛି, ଏବଂ ସେ ବିଦେଶୀ ପକ୍ଷୀ ହୁଅନ୍ତୁ ପଛକେ କିନ୍ତୁ ଯେଉଁ ବ୍ରିଡ୍ କରିପାରୁଛି ସେଇଟା ହେଉଛି ଗୋଟେ ବଡ଼ ଆନନ୍ଦର ବିଷୟ ଏବଂ ତା ପାଇଁ ଆମେ ଗର୍ବିତ ବି।